ନୀଳାଦ୍ରି ସଂଘ ମଧ୍ୟ ଶତ ଦଳ କମଳେ ସିଂହାସନ ସର୍ବଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ଜାଗ୍ର ନମଃ ଭଦ୍ରାୟ ବାମ ଭାଗାୟ ରଥ ଚରଣ ଯୁକ୍ତମ୍ ବ୍ରହ୍ମରୁଦ୍ର ତାର ବେଶଂ ସୁଜନ ହିତମ୍ ତାରୁ ବ୍ରହ୍ମଚରାମୀ ସେ ଧନ୍ଦା କଣ ପଦ୍ମାବତୀ ବୋଲି ଗୋଟେ ଝିଅ ଥିଲା ତାଙ୍କର 5ଟି ପୁଅ ଥିଲେ ପଦ୍ମାବତୀଙ୍କର ବିବାହ ହୋଇନଥିଲା ରାଜା ଦୂତ ମାନଙ୍କୁ ନାନାଦି ଦେଶକୁ ପଠେଇ କନ୍ୟା ପାଇଁ ଗୋଟିଏ ବରପାତ୍ର ଖୋଜି ପାରିଲେ ନାହିଁ ଚାହୁଁ ଚାହୁଁ କେତେ ଦିନ ଗଲା ତାପରେ କାଞ୍ଚି ରାଜା ପୁରୀ କ୍ଷେତ୍ରକୁ ଦୋଳ ପୂର୍ଣ୍ଣିମା ଫଗୁ ଯାତ୍ରା ଦେଖିବାକୁ ଗଲେ ସେଠି ସେତେବେଳେ ପୁରୁଷୋତ୍ତମ ରାଜାଙ୍କୁ ଦେଖି ପଦ୍ମାବତୀଙ୍କର ବିବାହ ସ୍ଥିର କରାଗଲା କାଞ୍ଚିର ଦୀପତି ନିରୂପକରେ ପୁତି କାଞ୍ଚିର ଦୀପତି ନିରୂପକରେ ପୁତି ଧାନ ଦେଇ ପ୍ରତିଶ୍ରୁତି ରଥ ସମାଜନେ ସମୟରେ ଦିନେ ଦେଖିଲ ଚାଣ୍ଡାଳ ରୀତିକି କାଞ୍ଚି ଦେଶର ରାଜା ଆଗରୁ ଜାଣି ତାଙ୍କର ପଦ୍ମାବତୀ କନ୍ୟାଙ୍କୁ ଓଡିଶାର ରାଜା ଗଜପତିଙ୍କୁ ବିବାହ ଦେବା ନଇ ସ୍ଥିର କରାଗଲା କିନ୍ତୁ ରଥଯାତ୍ରା ସମୟରେ ଓଡିଶାର ରାଜା ସ୍ୱର୍ଣ୍ଣ ଖଡିକା ମୁଠାଇ ଧରି ଛେରା ପହରା କରିବା ଦେଖି କାଞ୍ଚି ରାଜା ମନରେ ଭାବୁଛି ଏ ଚଣ୍ଡାଳ ଭଲ କାମ ଛାଡି ଚାଣ୍ଡାଳ କାର୍ଯ୍ୟ କରୁଛି ତେଣୁ ମୋର କନ୍ୟାକୁ ଦେବି ନାହିଁ ପୁରୁଷୋତ୍ତମ ଭାବୁଛନ୍ତି କଣ ଆଜ୍ଞା ବିବାହର ସମୟ ଯେତେବେଳେ ନିକଟ ହୋଇଆସିଲା ତାଙ୍କେ ଗୋଟିଏ ଚିଠି ଲେଖିଲେ ଆଉ କିଛି ଦିନ ଅନ୍ତେ ଭାବିଲେ ରାଜନ କାଞ୍ଚି ରାଜା ସତ୍ୟ କିଛି ଦିନ ଅନ୍ତେ ଭାବିଲେ ରାଜନ କାଞ୍ଚି ରାଜା ସତ୍ୟ
କିଭଳି ହେବ ବିବାହ ବିବାହ शांति राज्य को चलिया तेरे से पत्र रे लिखा अछि कि परी अरे पैसा सुख मोर कन्या को देवे नहीं तू चंचल सुखिला मेरी अति कहिला पुरुषोत्तम